ସେଠି କଣ ମିଳେ ନାଲି ବସିଛି ତ ବସିଛି କହିଲା ବିଡ଼ାନାସି କହିଲା ବିଡ଼ାନାସି ପୁରା ଇଏ କଣ ବୁଝିଗଲୁ କିଛି ବିଡ଼ାନାସି ତ 5 କିଲୋ ହବନି। ଆରେ ଭାଇ ଆମର ଯୋଉ ଟ୍ରାନ୍ସପୋର୍ଟ ସର୍କୁଲାରଟା ମୁଁ ଦେଖିଲି ଭଲ ଲାଗେ କିନ୍ତୁ କୋଉ ଜିନିଷ ହବନି ବୋଲିକି ତା ଦେହରେ ନାହିଁ ହେଲା। ପୁଣି ଆରଆରବିର ସର୍କୁଲାର ପୁଣି ଟ୍ରାନ୍ସପୋର୍ଟ ପଲିସି ବଦଳିଛି ତା ଦେହରେ ବର୍ତ୍ତମାନ ମୁଁ ଯଦି ଏଇ ସିଚୁଏସନରେ ଶୁଣୁ ମୁଁ ଭାବୁଛି ମୋତେ ଏଡ଼େ ଟ୍ରାନ୍ସପୋର୍ଟ କଲେ ମୁଁ ସିଏମ୍ ଗ୍ରିଭାନ୍ସରେ ଦେବି ଜାଣିଲୁ ବର୍ତ୍ତମାନ ସିଚୁଏସନରେ ନା ମୁଁ ଜିଏମ୍ ପାଖକୁ ଯାଇପାରିବି ନା ସିଏମ୍ ପାଖକୁ ଯାଇପାରିବି ଯଦି ବଜେଟ୍ ଗଲେ ପୁରା ମୋତେ ଟାର୍ଗେଟ୍ କରିବ ମୋ ଗୋଟେ କୌଣସି ବ୍ରାଞ୍ଚ ଦେଇଯାଇଥିଲା ନା ମୋର କ'ଣ ମୁଁ ତ ପ୍ରାୟ ବି ଯାହା କରୁଛି 5ଟା 5 ଭିତରେ ବାହାରିକି ପଳେଇ ଆସୁଛି ଜାଣିଛୁ ନା ଗୋଟେ ସ୍ମିତାନନ୍ଦ ଅଛି ଜାଣିଛୁ ନା ପୂର୍ଣ୍ଣକଳା ମେଡ଼ିକାଲଟା ରାତି 9:30 9:30 ଆଉ ମୁଁ ତାପରେ ତାର ଷ୍ଟୋରିଟା ଶୁଣିଲି ସିଏ ବେଳେବେଳେ ମୁଁ ତ 2 ଦିନ ଥିଲି ଥରେ ମୁଁ 2 ଥର ପଳେଇ ଆସିଲି ସେ ଥିଲା ଆଉ ଥରେ ଦେଖିଲି 6:30 ସେ ଆରେ ହଁ ହଁ ସ୍ମିତାନନ୍ଦ ନୁହଁ ସିଏ ପୁରା ତାର ଗୋଟେ ବ୍ରାଞ୍ଚରେ ରହିବାର ବି ଅଭ୍ୟାସ ଅଛି ଜାଣିଲୁ ଶୁଣୁ ସିଏ ହେଉଛି ଚାକିରି କଲାବେଳୁ ତା ଝିଅକୁ 4 ବର୍ଷ ହେଇଯାଇଥିଲା ହେଲା ପ୍ରଥମ ପ୍ଲସ୍ ୱାନ୍ରେ ତାପରେ ହେଉଛି ସେ ଘର ପାଖରେ ହେଡ଼ ଅଫିସରେ 8 ବର୍ଷ ରହିଲା ସେତେବେଳକୁ ତା ଝିଅ 12 ବର୍ଷର ହେଇଗଲା ଫୁଲନଖରାରେ ଗୋଟେ କାମ ସାରିକି ବି ସେ ବ୍ରାଞ୍ଚରେ ବସେ ତାପରେ ସାଲେପୁରରେ କିଛି ଦିନ ଥିଲା ଏବେ ଆସିକି ଏଠି ଅଛି ପଟଦାରରେ 9:30 ରାତିରେ ଆରାମସେ ଓଲା ଉବେର ବୁକ୍ କରିକି ଡେଲି ତାର 1500 ଟଙ୍କା ରହୁଛି ସେ ତାର ଯାଉଛି ସେ କ'ଣ ପାଇଁ ଏତେ ବସୁଛି ମୁଁ ବି ଜାଣିପାରୁନି ତାର ବସିବାରେ ବି କିଛି ଅଭିଯୋଗ ନାହିଁ ମୁଁ ଦେଖିଲି ସେ ତାର ଆରାମସେ 9ଟା 9:30 ଆର ବନ୍ଦ ହେଉଛି ତ 10ଟା 10:30 ସେ ସବୁ କହୁଛନ୍ତି କ'ଣ ମୁଁ ଜାଣିପାରୁନି